କିଛି ତ ସରକାର ଶୁଣିବାର ନାହାନ୍ତି ଆଉ କ'ଣ, ଟଙ୍କାଟେ ବି ଇନକମ୍ ନାହିଁ। 5 ଟଙ୍କା କହିଥିଲେ ଯାହା ପାଇଁ ଦେଢ଼ ବର୍ଷ ହେଇଗଲାଣି, କିଛି ବି ମିଳିବାରନି। କହିଲେ ପଇସା ମିଳିବ ବୋଲି ମିଳିନି, ଏପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ପରେ ଟଙ୍କା ସରିଗଲା, ଟଙ୍କା ଆସିଲେ ତମକୁ ଦିଆଯିବ, ଟଙ୍କା ଆସିବ କୁଆଡ଼ୁ। ସତ୍ୟବାଦୀର ବିଜୟ, ସୁଶୀଲ ଓ ସୁକାନ୍ତି ସମସ୍ତଙ୍କର ସେଇ ସମାନ ଅଭିଯୋଗ, ସରକାର କହିଥିଲେ କ୍ଷତିପୂରଣ ଦେବେ କିନ୍ତୁ ଠକିଦେଲେ। ଫନିର ପ୍ରାୟ ଦେଢ଼ ବର୍ଷ ପରେ ବି ପ୍ରଳୟର ମୁକ ସାକ୍ଷୀ ହୋଇ ଠିଆ ହୋଇ ରହିଛି ଶହ ଶହ ଅଧା ଭଙ୍ଗା ନଡ଼ିଆ ଗଛ, ଉଜୁଡ଼ି ଯାଇଛି ପୁରୁଷ ପୁରୁଷର କୂଳ ବେଉସା, ଦୋହଲି ଯାଇଛି ଏ ନଡ଼ିଆ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ଏବେ ବି ତଳେ ଲୁଟିଛି ଲମ୍ବା ଲମ୍ବା ଶହ ଶହ ନଡ଼ିଆ ଗଛ। ଘରର ଡେଙ୍ଗା ପୁଅକୁ ହରାଇ ସର୍ବସ୍ୱାନ୍ତ ହୋଇଛନ୍ତି ହଜାର ହଜାର ନଡ଼ିଆ ଚାଷୀ। ସରକାର କହିଥିଲେ ଗଛ ପିଛା 500 ଟଙ୍କା ଦେବେ, କାହାର 100 ଗଛ ଭାଙ୍ଗିଛି ତ କାହାର 100ରୁ ଅଧିକ। ହେଲେ କ୍ଷତିପୂରଣ ଟଙ୍କାକୁ ଚାହିଁ ଚାହିଁ ଆଖିରୁ ସିନା ପାଣି ମଲାଣି, ହେଲେ ସତ୍ୟବାଦୀର ଏ ନଡ଼ିଆ ଚାଷୀଙ୍କୁ ଟଙ୍କା କିନ୍ତୁ ମିଳୁନାହିଁ। ଆମର ପ୍ରାୟ 70-80 ଗଛ ନଡ଼ିଆ ଗଛ ଭାଙ୍ଗିଯାଇଛି କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଗୋଟେ ଟଙ୍କା ବି ମିଳିନାହିଁ। କେବଳ ଆମେ ଗୋଟେ ଥର ପ୍ରଥମେ ଆସିଥିଲେ, ସେ ତ ଆସିଥିଲେ ଫାର୍ଷ୍ଟ ଆମଠୁ ବହୁ ରାଉଣ୍ଡ ନେଲେ, ମୋର ଆମେ ଘର ଏଇ ବାରି ଟିକେ ଥିଲୁ, ସେ ମାନେ କ'ଣ ହେଲା ଫେର ଏବେ ଆଉ ଥରେ ମୋତେ କହିଲେ ଆଉ ଥରେ ଦେବା ପାଇଁ, ଆଉ ଥରେ ଦେଇଛି ଏପର୍ଯ୍ୟନ୍ତ ପାଇନୁ ଆମ ଗାଁ ଲୋକ, କିନ୍ତୁ ଆମର ଏପର୍ଯ୍ୟନ୍ତ ଟଙ୍କାଟା ବି ଆମକୁ ମିଳୁନି। ଆଜି ପର୍ଯ୍ୟନ୍ତ ପୁଣି କାଗଜପତ୍ର ପଟା ପାଉତି ଦିଦି ଥର ଇନକ୍ୱାରି ହେଇକିରି ସବୁ ଦିଆ ସରିଲେ, ବର୍ତ୍ତମାନ ପାଇଁ ଆମର ପ୍ରଶାସନ ଦାୟିତ୍ୱ ସବୁବେଳେ ପାଇଲେ ଆମେ ପାଇବାକୁ ନା। କେବଳ ସତ୍ୟବାଦୀ ନୁହେଁ, ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ଓ ଚନ୍ଦନପୁରର ଅନେକ ଚାଷୀ ବି ଏବେ ସୁଦ୍ଧା କ୍ଷତିପୂରଣ ପାଇନାହାନ୍ତି। ହିସାବ କହୁଛି ପୁରା ରାଜ୍ୟରେ ଫନି ମାଡ଼ରେ ଧରାଶାୟୀ ହୋଇଥିଲା 12,31,000 ନଡ଼ିଆ ଗଛ। ସରକାରୀ ହିସାବରେ ଏହାର ମୂଲ୍ୟ 98,52,00,000 ଟଙ୍କା ହେବ। କେବଳ ପୁରୀ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିଲେ 1,40,000 ନଡ଼ିଆ ଚାଷୀ। ତେବେ ବିଡ଼ମ୍ବନା, କ୍ଷତିପୂରଣ ପାଇଁ ଦିଆଯିବାକୁ ଥିବା ଟଙ୍କା ସରିଯାଇଥିବାରୁ ସବୁ ଚାଷୀଙ୍କୁ ଟଙ୍କା ମିଳିପାରିନି ବୋଲି ସ୍ୱୀକାର କରିଛନ୍ତି ଖୋଦ ଉଦ୍ୟାନ କୃଷି ବିଭାଗର ଅଧିକାରୀ। 38,000 ଚାଷୀଙ୍କୁ ଏବେ ବି ସହାୟତା ରାଶି ମିଳିନାହିଁ। ନଡ଼ିଆ ଚାଷ ଆମର ଓଡ଼ିଶା ନଡ଼ିଆ ଚାଷ ଫନିଠୁ ଭାଙ୍ଗିଲାଣି, କିନ୍ତୁ ମୁଁ ନଡ଼ିଆରେ ତଳୁଛି ହୁଏ, ମୋର ଆଜି ଟଙ୍କାଟେ ମୋତେ ମିଳିନି। ବାବୁମାନେ ଆସିଲେ ଦେଖିଲେ ସବୁ କଲେ ଫଟୋ ଫଟୋ ଉଠେ, କିନ୍ତୁ ନାହିଁ ସେଠି ଗଲାପରେ ପଇସା ସରିଯାଇଛି। ପଇସା ଆସିଲା ପରେ ଯାହା ହେଉ, ପଇସା ଆଜ୍ଞା ଆସିଲା କିନ୍ତୁ ପାଖାପାଖି କିଛି ଲୋକ ମିଳିଲା, କିନ୍ତୁ ଆମର ତ ଆଜ୍ଞା ମିଳୁନି ଆଉ କ'ଣ ଟାଲଟୁନି କ'ଣ କରାଯାଉଛି। ପ୍ରତ୍ୟେକ ପଞ୍ଚାୟତକୁ ମିଳିଛି ଆଜ୍ଞା, ଆଉ ସବୁ ପ୍ରାୟ ପାଖାପାଖି ସବୁ ପଞ୍ଚାୟତରେ କିଛି କିଛି ଲୋକଙ୍କର ଆକାଉଣ୍ଟ କାରଣରୁ, ଆଇପିସି କୋଡ଼ କାରଣରୁ ରିଜେକ୍ଟ ହେଇକି ଆସୁଛି। ହଁ ମିଳିନଥିବ, କିଛି କିଛି ଲୋକଙ୍କର ସବୁ ପଞ୍ଚାୟତରେ ରିଜେକ୍ଟ ହେଇକି ଅଛି, ତ ସେଟା ଫଣ୍ଡ ପାଇଁ ଲେଖା ହେଇଛି, ଫଣ୍ଡ ଆସିଲେ ଦିଆ ହବ। ଫନିରେ ସର୍ବସ୍ୱାନ୍ତ ହୋଇଥିବା ଅନେକ ପରିବାର ଏବେ ବି ଘର ଭଙ୍ଗା ସହାୟତା ପାଇନାହାନ୍ତି। ସେପଟେ ନଡ଼ିଆ ଚାଷୀଙ୍କୁ ଅଣଦେଖାର ଏ ସଙ୍ଗୀନ ଅଭିଯୋଗ ସରକାରଙ୍କର କଥା ଓ କାମର ବାସ୍ତବତାର ପୋଲ ଖୋଲିଛି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।